ଆଜି କଟକ ଜିଲ୍ଲା ଅରିଲୋଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 263 କୋଟି ଟଙ୍କା ବ୍ୟୟରେ ନିର୍ମିତ ଓମ୍ଫେଡ୍ର ଅତ୍ୟାଧୁନିକ ଦୁଗ୍ଧ ପ୍ରକ୍ରିୟାକରଣ କାରଖାନା ଉଦ୍ଘାଟନ କରିଛନ୍ତି। ଏହି ପ୍ଲାଣ୍ଟରେ ଦୈନିକ 5 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ କରାଯିବ ଏବଂ ଏଥିରୁ ଦୈନିକ 2 ଲକ୍ଷ ଲିଟର ଦୁଗ୍ଧ ଗୁଣ୍ଡ ଉତ୍ପାଦିତ ହେବ। ରାଜ୍ୟରେ ଡାଏରୀ ଫାର୍ମ ଓ ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା ପାଇଁ ଯେପରି ଯୁବ ସମାଜ ଆଗେଇ ଆସିବେ ସେଥିପାଇଁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଦେଉଛନ୍ତି। ତେଣୁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ସୁଯୋଗ ନେଇ ରାଜ୍ୟର ବିକାଶରେ ଭାଗିଦାର ହେବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଅବସରରେ ଆହ୍ୱାନ ଜଣାଇଥିଲେ। ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ପ୍ରତାପ ସାମଲ ଓ ତାଙ୍କ ପତ୍ନୀଙ୍କ ନାଁରେ ମାମଲା ରୁଜୁ। ପ୍ରତାପଙ୍କ 14,87 କୋଟି ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟଠାରୁ 1,087 ଗୁଣା ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆଜି ଭାରତୀୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଧ୍ୟକ୍ଷତାରେ 7 ରାଷ୍ଟ୍ରର ଏନ୍ଏସ୍ଏଙ୍କୁ ନେଇ ବସିଥିବା ଆଞ୍ଚଳିକ ସୁରକ୍ଷା ବୈଠକ ଶେଷ ହୋଇଛି। ଦିଲ୍ଲୀରେ ଆୟୋଜିତ ଏହି ଉଚ୍ଚସ୍ତରୀୟ ବୈଠକରେ 7ଟି ରାଷ୍ଟ୍ରର ଜାତୀୟ ସୁରକ୍ଷା ପରାମର୍ଶଦାତା ସାମିଲ ହୋଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ତେବେ ଆଫଗାନିସ୍ତାନ ସଙ୍କଟ ଓ ଏହାର ପ୍ରଭାବ ଆଜିର ମୁଖ୍ୟ ପ୍ରସଙ୍ଗ ଭାବେ ଆଲୋଚିତ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଦିଗାପଡ଼ା ପଞ୍ଚାୟତର S30 ଠାରୁ ଲାଠୁଳି ରଘୁନାଥପୁର ଭାୟା ଦିଗାପଡ଼ା ଫାସି ରାସ୍ତାର ଉନ୍ନତିକରଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିସହିତ ଖଜାପଲ୍ଲୀଠାରୁ ବେଲଝରି ଭାୟା ଜାଗିଲିପଦର ଯୋଗିଆଗୁଳ ଦିଗି ରାସ୍ତାର ଉନ୍ନତିକରଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବୁଧବାର ଆସିକା ସାଂସଦ ପ୍ରମିଳା ବିଷୋଇ ଓ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହି ଏହି 2ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଉଭୟ 2ଟି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆନୁକୂଲ୍ୟରେ ଉନ୍ନତିକରଣ କରାଯିବ। ଦୀର୍ଘଦିନ ଧରି ଉଭୟ ରାସ୍ତାର ଉନ୍ନତିକରଣ ପାଇଁ ଦାବି ହୋଇ ଆସୁଥିବା ବେଳେ ଏବେ ଏହି 2 ରାସ୍ତା ନିର୍ମାଣକୁ ଯଥାଶୀଘ୍ର ଶେଷ କରିବା ପାଇଁ ବିଧାୟିକା ପରାମର୍ଶ ଦେଇଛନ୍ତି। ଉଭୟ ରାସ୍ତା ନିର୍ମାଣ ହେବା ପରେ ପାଖାପାଖି 5ଟି ପଞ୍ଚାୟତର ଜନସାଧାରଣ ଉପକୃତ ହେବେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ସ୍ଥାନୀୟ ସରପଞ୍ଚ, ସରକାରୀ କର୍ମଚାରୀଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ଆଉ 2 ଦିନ ପରେ ଅଁଳା ନବମୀ, ସେଥିପାଇଁ ସାକ୍ଷୀ ଗୋପାଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଁଳା ନବମୀରେ ଶ୍ରଦ୍ଧାଳୁଙ୍କୁ ପୁରୀ ସାକ୍ଷୀ ଗୋପାଳ ଆସିବାକୁ ମନା କରାଯାଇଛି। ଏହି ଅବସରରେ 12 ତାରିଖ ଅଁଳା ନବମୀରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ପାଇଁ ନିଷ୍ପତ୍ତି କରାଯାଇଛି। 15 ତାରିଖ ଏକାଦଶୀରେ ମଧ୍ୟ ଏହି 144 ଧାରା ଜାରି ରହିବା ନେଇ ସୂଚନା ମିଳିଛି। କେବଳ ସେବାୟତ ଓ ସେମାନଙ୍କ ପରିବାରକୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ରାଧାପାଦ ଦର୍ଶନ ଭିଡ଼ ଏଡ଼ାଇବାକୁ ପ୍ରଶାସନ ପକ୍ଷରୁ କଟକଣା କରାଯାଇଥିବା ସୂଚନା ମିଳିଛି। ସରକାର 2019 ନକଲି ଶିକ୍ଷକ ଧରା ଅଭିଯାନ ଆରମ୍ଭ କରିଥିଲେ ଏବଂ 2021 ପୁନର୍ବାର ଯାଞ୍ଚ ପ୍ରକ୍ରିୟାକୁ ତୀବ୍ର କରି ବିଓଙ୍କ ଯାଞ୍ଚ ଠିକ୍ ନହେଲେ ତାଙ୍କ ଦରମା ମଧ୍ୟ ବନ୍ଦ କରିବା ପାଇଁ କହିଥିଲେ। ହେଲେ ନୂଆପଡ଼ା ଜିଲ୍ଲାରେ ଆଜି ଯାଏଁ ଧରା ଦେଇନାହାନ୍ତି ନକଲି ଶିକ୍ଷକ। ସାର୍ଟିଫିକେଟ୍ ଯାଞ୍ଚ କରୁଥିବା CRCCଙ୍କୁ ନକଲି ଶିକ୍ଷକ ଟଙ୍କା ଦେଇ ଚପେଇ ଦେଉଥିବା ଅଭିଯୋଗ ହୋଇଛି। ହେଲେ ସିନାପାଲ୍ଲୀର ଯୁବ ସାମ୍ବାଦିକ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ତାଙ୍କ ବାସଭବନରେ ଭେଟି ଏନେଇ ଶିକ୍ଷକମାନଙ୍କ ନକଲି ହୋଇଥିବା ପ୍ରମାଣପତ୍ର ସଙ୍ଗେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଗିରଫ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଉପରେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ 7 ଦିନରେ ଏମାନଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ ଦାବିପତ୍ର ଓ ଶିକ୍ଷା ପ୍ରମାଣପତ୍ର ନେବା ମାସେ ପୂରିଲେଣି, ହେଲେ ମନ୍ତ୍ରୀଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଆଜିକାଲିର ଦମ୍ପତି ନିଜ ପିଲାମାନଙ୍କ ଜନ୍ମ ଉତ୍ସବକୁ ଧୁମ୍ଧାମ୍ରେ ଭୋଜିଭାତରେ ପାଳନ କରୁଛନ୍ତି, କିନ୍ତୁ ଏଭଳି ଏକ ନିଆରା ଜନ୍ମଦିନ ପାଳନ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ାର ଧଳେଶ୍ୱର ଗ୍ରାମରେ। 1 ବର୍ଷର ଝିଅର ଜନ୍ମଦିନ ପାଳନ ଅବସରରେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କରି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି। ନିମାପଡ଼ାର ଧଳେଶ୍ୱର ଗ୍ରାମର ସୂର୍ଯ୍ୟକାନ୍ତ ବରାଳଙ୍କ ଝିଅର ପ୍ରଥମ ଜନ୍ମଦିନକୁ ସ୍ମରଣୀୟ କରିଛନ୍ତି ବଡ଼ ଭାଇ ଚନ୍ଦ୍ରକାନ୍ତ ବରାଳ। ଯୁବ ବିକାଶ ପରିଷଦ ନିମାପଡ଼ା ଓ ରୁଦ୍ରାମ୍ବିକା କ୍ଲବର ମିଳିତ ସହଯୋଗରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଗାମୀ ଦିନରେ ପ୍ରତ୍ୟେକ ଲୋକ ଯଦି ନିଜର ପରିବାର ବିଭିନ୍ନ ଉତ୍ସବକୁ ଏଭଳି ପାଳନ କରିବେ ତେବେ ରକ୍ତର ଅଭାବ ଦୂର ହୋଇପାରିବ ବୋଲି କହିଛନ୍ତି ପରିବାର ଲୋକେ। SKMM ତରଫରୁ ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ସହରସ୍ଥିତ ଗୋରୁ ବଜାରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଶହ ଶହ ସଂଖ୍ୟାରେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀମାନେ ଗଣସତ୍ୟାଗ୍ରହ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଚକରଡ଼ା ଗ୍ରାମକୁ ଗମନାଗମନ ପାଇଁ ଭଲ ରାସ୍ତା ନଥିବାରୁ ଆଜି ଶତାଧିକ ଲୋକ 4 ଛକ ଗୋପ ରାସ୍ତାର ତମ୍ପାଳ ଛକ ନିକଟରେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ଯାନବାହନ ଅଟକି ରହିଥିଲା। ଚକରା
डा ग्राम को एक माटी रास्ता रही। रास्ता उपरे चकरड़ा बसंतपुर बेगुनिया और केउट सलदा ग्राम हजार हजार लोके निर्भर करथंती। तेबे उक्त ग्राम को भल रास्ता खंडे नथिबारु ग्रामवासी अकथनीय दुर्दशार सम्मुखीन होइछंती। तेबे घटनास्थल रे निमापड़ा बीडीओ पहुंची तीन मास मध्ये उक्त रास्ता निर्माण करा जिवुलि प्रतिश्रुति देवा परे रास्तारक हटिथिबा सूचना मिलिछि। भद्रक रे मातिछंती लुटेरा, गोटिए परे गोटिए मंदिर को करुछंती टार्गेट। एबुलि एक घटना पुणि थरे देखिया को मिलिछि पुरना बाजार थाना को लागि रहिथिबा बाबा कदम्बेश्वर मंदिर रे। गत रात्रि रे लुटेरा माने बाबा कदम्बेश्वर मंदिर रो ताला भांगी ठाकुरंक समस्त पूजा सामग्री सह पीतल बासन कुसन सबू लुटी नहींचंती। घटना जानिबा परे पुरुणा बाजार पुलिस पक्षरु तदंत आरंभ होईची। तबे एठी प्रश्न उठुची थाना को लागि रहिथिबा मंदिर रे चोरी होउथिया बेले पुलिस किभरी टेर पाउनी।